ହ୍ୟାଲୋ ଏଭ୍ରିୱାନ୍, ଏସ୍ ଟି ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କ ସ୍ୱାଗତ। ଆମେ ଆଲୋଚନା କରିଥିଲେ ସ୍ୱପ୍ନ ବାସବଦତ୍ତା ନାଟକର ଦ୍ୱିତୀୟ ଅଙ୍କ ବିଷୟରେ। ପ୍ରଥମ ଭାଗରେ ଆଲୋଚନା କରିଛେ ଯେ ଚେଟି କହୁଛି ରାଜକୁମାରୀ ପଦ୍ମାବତୀ ମହାସେନଙ୍କୁ ଇଚ୍ଛା କରନ୍ତି ନାହିଁ, ଅର୍ଥାତ୍ ତାଙ୍କ ସହ ତାଙ୍କୁ ବିବାହ କରିବା ପାଇଁ ଚାହାନ୍ତି ନାହିଁ। ଏବେ ଦେଖିବା ଭାଗ 2ରେ କ'ଣ ଘଟିଛି। ଏବେ ଦେଖିବା ଆମେ ଭାଗ 2ରେ କ'ଣ ଘଟିଛି, ଅର୍ଥାତ୍ ରଙ୍ଗମଞ୍ଚକୁ କିଏ ଆସିଛି। ବାସବଦତ୍ତା କହୁଛନ୍ତି, ଅଥ କେନ ଖୋଳିଦାନୀ ଅଭିଳଷତି। ତାହେଲେ ରାଜକୁମାରୀ କାହାକୁ ଇଚ୍ଛା କରନ୍ତି, କାହା ସହିତ ବିବାହ କରିବାକୁ ଚାହୁଁଛନ୍ତି? ଚେଟି କହୁଛି, ଅସ୍ତି ବତ୍ସ ରାଜ ଉଦୟନ ନାମ। ବତ୍ସ ଦେଶରେ ଉଦୟନ ନାମକ ଜଣେ ରାଜା ଅଛନ୍ତି। ତସ୍ୟ ଗୁଣାନ୍ ଭର୍ତ୍ତୃଦାରିକା ଅଭିଳଷତି। ତାଙ୍କର ଗୁଣ ଗୁଡ଼ିକୁ ଭର୍ତ୍ତୃଦାରିକା ରାଜକୁମାରୀ ପଦ୍ମାବତୀ ଇଚ୍ଛା କରନ୍ତି। ବାସବଦତ୍ତା କହୁଛନ୍ତି, ଆତ୍ମଗତ ମନେ ମନେ ଭାବିଛନ୍ତି, ଆର୍ଯ୍ୟପୁତ୍ର ଭର୍ତ୍ତାରମ ଅଭିଳଷତି। ଆର୍ଯ୍ୟପୁତ୍ରଙ୍କୁ ସେ ପତି ରୂପେ ପାଇବାକୁ ଚାହୁଁଛନ୍ତି। ପ୍ରକାଶ ଏବଂ ପ୍ରକାଶ କରି କହୁଛନ୍ତି, କେନ କାରଣ, କେଉଁ କାରଣ ଯୋଗୁଁ ସେ ତାଙ୍କୁ ପତି ରୂପରେ ପାଇବା ପାଇଁ ଇଚ୍ଛା କରୁଛନ୍ତି? ଚେଟି କହୁଛି, ସାନୁକ୍ରୋଶ ଇତି। ତାଙ୍କର ଦୟା ପରବଶ ଗୁଣ ହେତୁ, ତାଙ୍କର ଦୟା ଭାବ ହେତୁ। ବାସବଦତ୍ତା ପୁଣି ମନେ ମନେ ଭାବୁଛନ୍ତି, ଜାନାମି ଜାନାମି ଅୟମପି ଜନ ଏବଂ ମୁନ୍ମାଦିତଃ। କଥା ଶୁଣି ବାସବଦତ୍ତା କହୁଛନ୍ତି, ମନେ ମନେ ଭାବୁଛନ୍ତି, ଜାନାମି ଜାନାମି, ମୁଁ ଜାଣିଛି, ଅୟମପି ଜନ ଏବଂ ଉନ୍ମାଦିତଃ, ମୁଁ ମଧ୍ୟ ତାଙ୍କ ପ୍ରତି ଦିନେ ଉନ୍ମାଦିତ ହୋଇ ଉଠିଥିଲି। ଚେଟି କହୁଛି, ଭଦ୍ରତାରିକ ଯଦି ସ ରାଜା ବିରୂପ ଭବେତ୍। ହେ ରାଜକୁମାରୀ, ଯଦି ରାଜା ବିରୂପ ହୋଇଥିବେ କି ଅସୁନ୍ଦର ହୋଇଥିବେ? ବାସବଦତ୍ତା, ନହିଁ ନହିଁ ଦର୍ଶନୀୟ ହେବ। ବାସବଦତ୍ତା କହୁଛନ୍ତି, ନା ନା, ସେ ଦେଖିବାକୁ ସୁନ୍ଦର ଅଟନ୍ତି। ପଦ୍ମାବତୀ, ଆର୍ଯ୍ୟେ କଥମ ତମ୍ ଜାନାସି। ତୁମେ କିପରି ଜାଣିଲ? ବାସବଦତ୍ତା କହୁଛନ୍ତି, ମନେ ମନେ ଭାବୁଛନ୍ତି, ଆର୍ଯ୍ୟପୁତ୍ର ପକ୍ଷପାତେ ନାତିକ୍ରାନ୍ତଃ ସମୁଦଚାରଃ। ଆର୍ଯ୍ୟପୁତ୍ରଙ୍କ ପ୍ରତି ଥିବା ଭଲ ପାଇବାକୁ ମୁଁ ଦେଖେଇ ହେଇ ମୁଁ ମୋର ସୀମାକୁ ଉଲ୍ଲଂଘନ କରିଛି। କିମ୍ ଇଦାନୀଂ କରିଷ୍ୟାମି, ମୁଁ ଏବେ କ'ଣ କରିବି? ଭବତୁ ଦୃଷ୍ଟମ୍, ହଉ ଦେଖିବା। ପ୍ରକାଶ ପୁଣି କହୁଛନ୍ତି, ହଳା ଏବଂ ଉଜ୍ଜୟିନୀୟୌ ଏବଂ ଉଜ୍ଜୟିନୀୟୌ ଜନେ ମନ୍ତ୍ରୟତେ। ଏହି ଉଜ୍ଜୟିନୀ ଲୋକମାନେ କଥାବାର୍ତ୍ତା ହେଉଥିଲେ। ପଦ୍ମାବତୀ କହୁଛନ୍ତି, ଯୁଜ୍ୟତେ ନ ଖଳେଶ ଉଜ୍ଜୟିନୀ ଦୁର୍ଲଭଃ। ତୁମେ ଠିକ୍ କଥା କହିଛ, ସେ କେବଳ ଉଜ୍ଜୟିନୀରେ ଦୁର୍ଲଭ ନୁହନ୍ତି। ସର୍ବଜନ ମନୋଭିରାମ ଖଳୁ ସୌଭାଗ୍ୟମ୍ ନାମ। ଯିଏ ସମସ୍ତଙ୍କ ମନରେ ଘର କରିଥାଏ, ଯିଏ ସବୁରି ମନକୁ ହରଣ କରିଥାଏ, ତାହାକୁ ହିଁ ସୌନ୍ଦର୍ଯ୍ୟ କୁହାଯାଏ। ପଦ୍ମାବତୀ ଏବଂ ବାସବଦତ୍ତା ଓ ଚେଟିଙ୍କର କଥାବାର୍ତ୍ତା ମଧ୍ୟରେ ପ୍ରବେଶ କରିଛନ୍ତି ଧାତ୍ରୀ। ଧାତ୍ରୀ କହୁଛନ୍ତି, ଜୟତୁ ଭର୍ତ୍ତୃଦାରିକା, ରାଜକୁମାରୀଙ୍କର ଜୟ ହେଉ। ଭର୍ତ୍ତୃଦାରିକେ ଦତ୍ତାସି, ତୁମର ହେ ରାଜକୁମାରୀ, ତୁମର ବିବାହ ଯୋଗ୍ୟ ହୋଇଗଲଣି। ବାସବଦତ୍ତା କହୁଛନ୍ତି, ଆର୍ଯ୍ୟେ କସ୍ମୈ, କାହାକୁ? ଧାତ୍ରୀ, ବତ୍ସରାଜ ଉଦୟନ ନାୟ, ବତ୍ସରାଜ ଉଦୟନଙ୍କୁ। ବାସବଦତ୍ତା କହୁଛନ୍ତି, ଅଥ କୁଶଳୀ ସେ ରାଜା, ସେ ରାଜା କୁଶଳ ଅଛନ୍ତି ତ? ଧାତ୍ରୀ, କୁଶଳୀ ସ ଇହାଗତ, ସେ କୁଶଳର ସହିତ ଏଠିକି ଆସିଥିଲେ। ତସ୍ୟ ଭର୍ତ୍ତୃଦାରିକା ପ୍ରତିଷ୍ଠା ଚ, ତେଣୁ ରାଜକୁମାରୀକୁ ପ୍ରଦାନ କରାଯିବାରୁ ସେ ତାଙ୍କୁ ଗ୍ରହଣ କରିଛନ୍ତି। ବାସବଦତ୍ତା, ଅତ୍ୟହିତ, ଏହା ବଡ଼ ଦୁର୍ଭାଗ୍ୟ ଅଟେ, ଅହିତକର ଅଟେ। ଧାତ୍ରୀ, କିମତ୍ର ଅତ୍ୟହିତ, ଏହା କିପରି ଅହିତକର ହେଲା? ବାସବଦତ୍ତା, ନ ଖଳୁ କିଞ୍ଚିତ୍ ତଥା ନାମ ସନ୍ତର୍ପ୍ୟ ଉଦାସୀନ ଭବତୀତି। ତାପରେ କହିଛି, ନ ଖଳୁ କିଞ୍ଚିତ୍, ନା ନା, କିଛି ନୁହଁ। ତଥା ନାମ, ତାଙ୍କର ନାମ ଶୁଣିକି ହୁଏତ ସେ ଉଦାସୀନ ହୋଇଯାଇଛନ୍ତି। ଏହାପରେ ଧାତ୍ରୀ କହୁଛନ୍ତି, ଆର୍ଯ୍ୟେ ଆଗମ ପ୍ରଧାନାନି ସୁଲଭ ପ୍ରଜ୍ୟାବସ୍ଥାନି ମହାପୁରୁଷ ହୃଦୟାନି ଭବନ୍ତି। ଆର୍ଯ୍ୟେ, ମହାପୁରୁଷମାନଙ୍କର ହୃଦୟ ଶାସ୍ତ୍ରୀୟ ଜ୍ଞାନରେ ପୂର୍ଣ୍ଣ ହୋଇଥିବାରୁ ସହଜରେ ପ୍ରକୃତିସ୍ଥ ହୋଇଥାଏ। ବାସବଦତ୍ତା, ଆର୍ଯ୍ୟେ ସ୍ୱୟମେବ ତେନ ବାରିତା। ଆର୍ଯ୍ୟ ନିଜେ ବିବାହ କରିବା ପାଇଁ ପ୍ରସ୍ତୁତ ଥିଲେ କି? ଧାତ୍ରୀ, ନାହିଁ ନାହିଁ, ଅନ୍ୟ ପ୍ରୟୋଜନ ନେହାଗତ ସ୍ୱୟଂ ଭିଜବିଜ୍ଞାନ ବୟରୂପଂ ପ୍ରେକ୍ଷ୍ୟ ସ୍ୱୟମେବ ମହାରାଜେନ ଦତ୍ତା। ନା ନା, ସେ ଅନ୍ୟ କୌଣସି କାମରେ ଏଠାକୁ ଆସିଥିଲେ। ମହାରାଜା ତାଙ୍କର ଉଚ୍ଚ କୁଳ, ମେଧା ଏବଂ ଉପଯୁକ୍ତ ବୟସ ଦେଖି ତାଙ୍କୁ ପଦ୍ମାବତୀକୁ ବିବାହ କରିବା ପାଇଁ କହିଥିଲେ। ବାସବଦତ୍ତା, ଏବଂ ଅନପରାଧ ଇଦାନୀଂ ଆର୍ଯ୍ୟପୁତ୍ରଃ। ତେଣୁ ସେ କହୁଛନ୍ତି, ବାସବଦତ୍ତା କହୁଛନ୍ତି, ତାହେଲେ ଆର୍ଯ୍ୟପୁତ୍ର ନିରପରାଧ ଅଟେ, ଅପରାଧୀ ନୁହନ୍ତି ସେ। ଚେଟି, ଚେଟି କହୁଛି, ତୋରତାମ ତୋରତାମ ତାପ ଦାର୍ଯ୍ୟ ଅଦେଇବ କିଳ ଶୋଭନ ନକ୍ଷତ୍ରମ୍ ଅଦେଇବ କୌତୁକ ମଙ୍ଗଳ କର୍ତ୍ତବ୍ୟ ନିତ୍ୟ ଅସ୍ମାକଂ ଭଟିନୀ ଭବନ୍ତି। ଜଲ୍ଦି, ଦାସୀ କହୁଛନ୍ତି, ଶୀଘ୍ର ଆସନ୍ତୁ ଆଜି, ଶୀଘ୍ର ଆସନ୍ତୁ। ଆଜି ହେଉଛି ଶୁଭ ନକ୍ଷତ୍ର, ଆଜି ହିଁ ମଙ୍ଗଳସୂତ୍ର ବାନ୍ଧିବାକୁ ହେବ ବୋଲି ମହାରାଣୀ କହିଛନ୍ତି। ବାସବଦତ୍ତା, ଯଥା ଯଥା ତୋରତେ ତଥା ତଥା ଅନ୍ଧୀକରୋତି ମେ ହୃଦୟମ୍। ଯେତେ ଜଲ୍ଦି ତୁମେ ତରବର କରୁଛ, ସେତେ ଜଲ୍ଦି ମୋର ହୃଦୟ ଅନ୍ଧକାର ହେଇଯାଉଛି। ଧାତ୍ରୀ, ଏତେ ତୁ ଭଦ୍ରତରିକା। ଆସ ଆସ ରାଜଜେମା। ଏହିଭଳି କହି ସେଠାରୁ ସମସ୍ତେ ଚାଲିଗଲେ। ଏହାପରେ ଦ୍ୱିତୀୟ ଅଙ୍କର ଯବନିକା ଘଟିଛି, ଅର୍ଥାତ୍ ଦ୍ୱିତୀୟ ଅଙ୍କ ସମାପ୍ତି ଘଟିଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।